ସେଇଟା ଅଲରେଡ଼ି ମେସେଜ କାଲିଠୁ ଯାଇଛି ଯେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପିକୁ ଭୋଟ ଦେଇଛନ୍ତି, ଅର୍ଥ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ ଯେ ଆମ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସି ସେମାନେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ। ଆପଣଙ୍କ ମନରେ ସନ୍ଦେହ ଥିବ, ଆମ ମନରେ ସନ୍ଦେହ ନଥିଲା। ମୁଁ ସବୁବେଳେ ରିପିଟେଡ଼ଲି ଆପଣଙ୍କୁ 100 ଥର କହିଥିବି, ନିଶ୍ଚୟ ସରକାର ହେବ, ଓଡ଼ିଶାର ଜନସାଧାରଣ ନିର୍ବାଚନ ଲଢ଼ିବେ ଏବଂ ସରକାର କରିବେ, ଏବଂ ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ ମାର୍ଜିନ୍ରେ ସରକାର ହେବ। ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ଼ ସ୍କୋପ୍ ଅଛି ସେ କାର୍ଡ଼ରେ, BSKରେ ସେଇଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା।